এ ভাই রে কি গরম। ଖେଳରେ ମଜା ଆସିଗଲା। କଣ ଅଜା ଆସିଗଲା କାଇଁ? ହଁ ଭାଇ, ଅଜା ଆସିକି ତୋର ବାଜାଟା ବଜେଇବେ କାଲା କୋଠିକାର। ଚାଲ ରେ ଘରକୁ ଯିବା, ଡେରି ହେଲାଣି। তুই মাই পোছা ছাড়িকি আইছু কি? খালি ঘরকু ଯିବା କହୁଛୁ। ନାଇଁ ବେ, ହଁ ଗୀତେ ଯିବା। ଚାଲୁନ। କଣ ଜଗିତେ? ଆରେ କାହାକୁ ଜଗିବା କି? ବେ ହଗିତେ ଯିବା। ଓ গোসাই জুহার। হরিওম হরিওম, ছাড়বে ছাড়বে। उठाइए ना। হরিওম। হ্যাঁ পৌঁছিଯିବି, କିଛି ଅସୁବିଧା ନାହିଁ। ହଁ ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ ହେଇଯିବ, ଡରିବାର କିଛି ছি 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 ছি, কি ଗନ୍ଧରେ ବାବା, ନାକ ଫାଟି ଯାଉଛି। এই ବାଟରେ ଆଉ ଯିବା ଆସିବା କରିହବନି। ହରିଓମ। ବାଟ ହଗୁରା ଗୁଡା ବାଟ ଘାଟ କିଛି ମାନୁନାହାନ୍ତି। ହରିଓମ ହରିଓମ ହରିଓମ। हे भगवान, एते पर्यंत सुईची। लीना अरे उठुनु। चल जिबा। कुआरे अरे चालुनु। ओहो ने ये ड्रेस नहीं कुआड़े तू चालुनु, गले जानिबुनी। बो आमे आसचे। आउ तो घर आड़े सब भल तो? हाँ भला ମିତା ଇଏ କିଏ କିଲୋ? ये मो सहरी सांग। ମୁଁ ସେ ତୁମ ଘର ଆଗରେ ଯେ ପାଟି କରୁଥିଲେ ସେଇ ଲୋକଟା। हाँ एठी सब ए भलिया। आउ आसला बेले किछि असुविधा हेनी तो? ନାଇଁ ଅସୁବିଧା କିଛି ହେଇନି। ମ୍ୟାଡାମ କୁଆଡେ ଚାଲିଲ କି? ଓ ପାଉଡାରେ ବୋଧେ। ହଁ ମୋ ଗାଦେଲ ବା।
आज पड़ीजु बोधे। आस तू एठी बस मु से बुदामळे बसची ମୁଁ ଏ ବୁଦାମୂଳେ ବସି କ'ଣ କରିବି? गिन्नी बजीबू तते झाड़ा लगुनी की ଝାଡ଼ା ମାନେ ଲାଟିନି ଏଇ ବୁଦାମୂଳେ? ମିତା ଏଠି ହବନି, ତୋ ଘରେ ଲାଟିନ୍ ନାହିଁ କି? अच्छी जे किंतु इनागुरेशन हेनी ମାନେ हा तू एडी काम सानू ତୁ ସାରେ ମୋର ଏଠି ହବନି। झाड़ा तो गलु नहीं चल गाधेबा। अरे आसुनु ଏଇ ଖୋଲା ଜାଗାରେ हाँ एटा मो अपन बाथरूम आसुनी किसा लेबे ମୋ ଗାଧୁଆ ହେଇଗଲା। ମିତା ନାନୀ ଇଏ କିଏ କିଲୋ? ये मो सोहरी सांगो लो ନାନୀ ତୁ ଏତେ କୁଣ୍ଡେଇ କାହିଁ ହଉଛି କିଲୋ? हलो सकाळ बगर भारी कुंडई होची ମୋର ବି ପେଟଟା କାଲିଠୁ ଭଲ ଲାଗୁନି, ପେଟଟା ଖାଲି ଗୁଡୁ ଗୁଡୁ ହଉଛି। ଇଏ ହଉଛି ସେ ଓପନ ବାଥରୁମ ଆଉ ଓପନ ଲାଟ୍ରିନ୍ର କମାଲ। ଖାଲି ତମ ଦି ଜଣଙ୍କର ନୁହେଁ, ଏ ପ୍ରୋବ୍ଲେମ ପୁରା ଗାଁରେ ହେଇଥିବ। ମା ମିତା ପାଣି ଗିଲାସ ଆଣିଲୁ। हो पापा आणुची नियो बापा ଆଲୋ ମା ମିତା ଏମିତି କାଇଁ କୁଣ୍ଡେଇ ହଉଛୁ? के जानी सकाळ पाखरु खाली कुंडई होचु ହଁ ମଉସା, ୟାର କୁଣ୍ଡିଆକୁ ତାର ପେଟ ବଥା। ଏସବୁ ଖୋଲା ଲାଟ୍ରିନ୍ ଆଉ ଅସନା ପାଣି ବ୍ୟବହାରର ଫଳ। ମଉସା, ଏ ଗାଁ ଲୋକଙ୍କ ଘରେ କ'ଣ ଲାଟ୍ରିନ୍ ନାହିଁ? ସମସ୍ତେ ବାହାରକୁ ଲାଟ୍ରିନ୍ ଯାଉଛନ୍ତି। ହଁ ରେ ମା, ଏଠି ପାଇଖାନା ପ୍ରବଳ ହେଲେ ପାଣି ଦୁର୍ବଳ। ମାନେ ସମସ୍ତଙ୍କ ଘରକୁ ସରକାରଙ୍କ ଦ୍ୱାରା ଶୌଚାଳୟ ଯୋଗାଇ ଦିଆଯାଇଛି। କେବେ? ସେ ସବୁ ଶୌଚାଳୟରେ ଏମିତି କ'ଣ ପାଇଁ? ଆଲୋ ମା, ଶୌଚ ପାଇଁ ଖାଲି ଶୌଚାଳୟ ଥିଲେ ହବନି, ଆଉ ତା ସଙ୍ଗେ ପାଣିର ସୁବିଧା ଥିବା ବି ଦରକାର। କିଛି ଧନୀ ଶ୍ରେଣୀର ଲୋକ ନିଜ ଘରେ ପାଣିର ସୁବିଧା କରିଦେଇଛନ୍ତି, ଆଉ ଗରିବ ଶ୍ରେଣୀର ଲୋକ ବାହାରୁ ପାଣି ଆଣି ଲାଟିନ୍ ଯିବେ କାହିଁକି? ଆଉ ବାହାରେ କାହିଁ ଲାଟିନ୍ ନ କରିବେ? ଓ ତାହେଲେ ସମସ୍ତଙ୍କ ଘରେ ଲାଟ୍ରିନ୍ ଅଛି, ହେଲେ କେହି ୟୁଜ୍ କରୁନାହାନ୍ତି। ହେଲା ନା?
ଲାଟ୍ରିନ୍ ଯାଆନ୍ତୁ ନାହିଁ, ରୋଗକୁ ଡାକନ୍ତୁ ନାହିଁ। ଆଉ ଶୌଚାଳୟ ବ୍ୟବହାର କରନ୍ତୁ। ଆଉ ସୁସ୍ଥ ରୁହନ୍ତୁ।